नमो भगवती हृदिवाय, ओम नमो भगवते शिशुअनंताय। अनंत संसार महासमुद्रे मगनान समभ्युंधरवासुदेव, अनंतरूपेण विनिजयस्व अनंतरूपाय नमो नमस्ते। ओम नमो भगवते वासुदेवाय, ओम नमो भगवते वासुदेवाय, परमाराध्य परम प्रेमय चिन्मय चिदिघ्न चिदानंद प्रातस्मरण मुर्गुद विश्वप्रेमी बलियांकर अभचरणारिंद्री ए सेवक प्रणाम नवेदन करुच्छे। तत्सहित इष्टदेव भगवान क्षीरा विषय शिशुनंदन प्रणाम नवेदन करुच्छे। ये जो नामटी अच्छे शिशु अनंत ना, शिशु हूँ सूक्ष्म, अनंत हूँ व्यापक, जे सूक्ष्म भाव सबुठारे पूरीकी अच्छा सी हूँ शिशु अनंत। आउ ए सेवक सही आपण कि बार्ता किटा कथा एवं मो भागवत प्रिय कथा को आपण पहुँचा। शिशु अनंत आश्रम ए सेवक गुरुतीर्थ गुरुंकर जो आश्रम ए सेवक जो कथा चिंतन करे अच्छे कथा चिंतन भितरे प्रथम कथाटी आगे भावे कौन करिले आम परिवार गठन हो पार। मुनि ऋषि माने आसिले, योगी माने आसिले, भागवत लिखिले, गीता लिखिले, अवतारी पुरुष माने आसिले, ए समस्ते आसिबार एवं निजर कर्म करिबार मूल कारण होची परिवार को गठन करिबा। कहीं जेकोसी महापुरुष को देखु, जेकोसी संग्रामी को देखु, से गोपबंधु को देखु, गांधी की देखु, सुभाष बोस को देखु, सरदार वल्लभ भाई पटेल को देखु, आपण जहाँ को भी देखी जातु से मैंने गोटे शून्य रू खसी आसीना संसार को समस्त गोटे गोटे परिवार भितर तैयारी परिवार भितर आ परिवार भितर जो माने भी तैयारी होती से मानकर ज्ञान उपर प्रभाव रही माता पितांकर एवं परिवार प्रति समस्त जदि क्या भी आप हईराण कर देखिए से कहे मुझे गोटे हईराण हो बहुत स्ट्रगल लाइफ करके आसिक मुझे ये पहुँचली आपण मैंने भल भाव से स्ट्रगल लाइफ ही साधनार क्षेत्र कहीं विश्वप्रेमी भाया मो गुरुदेव गोटे सुंदर कथे कहते जीवन में दुख आसे सुख आसे कि गोटे कथा आप मन रखिदे सुख अनुभूति भुलाई दिए
ଦୁଃଖ ଅନୁଭୂତି ତିଆରି କରେ। ଆଜି ଯିଏ ବି ସଫଳତାର ଗୁଣଗାନ କରୁଛନ୍ତି ତାଙ୍କ ଜୀବନ ଷ୍ଟ୍ରଗଲ୍ ଲାଇଫ୍ଟାକୁ ହିଁ କହୁଥିବେ, କିଏ ବି ଦୁଃଖରେ କାଟିଥିଲେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ସେ କହିଲେ, ମୋ ମା ଏମିତି କଷ୍ଟ କରିଥିଲେ, ମୁଁ ଏମିତି ମୋତେ ପାଠ ପଢ଼େଇଥିଲେ। ଯଦି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତୁମେ ଆସିବ ସାଧାରଣ ଜଣେ ପାଠ ପଢ଼ୁଥିବା ଗୋଟିଏ ପିଲାଟିକୁ, ସିଏ ଆଏଏସ୍ ହେଇଥିବ କିମ୍ବା ଓଏଏସ୍ ହେଇଥିବ, ତାଙ୍କୁ ଯେତେବେଳେ ପଚାରିବେ ସିଏ କ'ଣ କହିବେ, ଘର ଭିତରେ ଅଭାବ ଥିଲା, ବାପା ଏ ରିକ୍ସା ଚଲାନ୍ତି, ଏମିତି ଖାଇବାର ଅଭାବ ହୁଏ, ତା ଭିତରେ ମଧ୍ୟ ମୁଁ ଆଏଏସ୍ ଓଏଏସ୍। କିନ୍ତୁ ଏଠି ଗୋଟିଏ କଥା ସେ ଗୁରୁତ୍ୱ ଦେଉଛନ୍ତି, ଦୁଃଖ ସୁଖ ସମସ୍ତଙ୍କ ପାଇଁ ଆସିବ, ପରିବାର ଭିତରେ ଆପଣ ସମସ୍ତେ ଯାଇଛନ୍ତି, ହେଲେ ଏ ସମାଜରେ ପରିବାର ଗଠନ କରିବା ପାଇଁ ଆପଣ କ'ଣ କରୁଛନ୍ତି, ପାଠ ପଢ଼ି ଦେଇକି ଚାକିରି କରିଦେଇକି କେବଳ ଗୃହ ଭିତରେ ପରିବାର ଭିତରେ ସୀମିତ ହେଇଗଲେ କି, କେବଳ ନିଜ ପାଇଁ ନିଜ ପରିବାର ପାଇଁ କେବଳ ଚିନ୍ତନ କଲେ କି, ତେବେ ଜାଣନ୍ତି ଆପଣଙ୍କ ଜୀବନ ବିଫଳ। କାରଣ ଆପଣ ପରା ପରିଶ୍ରମ କରିଥିଲେ ସମାଜ ପାଇଁ, ଆପଣଙ୍କର ପରିଶ୍ରମ ସେତେବେଳେ ଇତିହାସରେ ପରିଣତ ହେବ, ଯେଉଁ ଘଟଣା ଆପଣଙ୍କ ଜୀବନରେ ଘଟିଛି, ଯେଉଁ ଦୁର୍ଦ୍ଦଶା ଆପଣଙ୍କ ଜୀବନରେ ଘଟିଛି, ସେ ଦୁର୍ଦ୍ଦଶା ଯେପରି ଅନ୍ୟମାନଙ୍କ ଜୀବନରେ ନ ଆସିବ ସେଥିପାଇଁ ଯେତେବେଳେ ଆପଣ ପ୍ରୟାସ ଜାରି ରଖିବେ। ପୂଜ୍ୟ ଗୁରୁଦେବ ବିଶ୍ୱପ୍ରେମୀ ବଳି କହିଲେ ଯେ ପତିହରା ମା ମାନଙ୍କୁ ସମ୍ମାନ ଦିଆଯାଉ, ଏ କଥା ଯେତେବେଳେ ସେ କହିଲେ ଏ କଥାକୁ ଭାରତ ବାହାରେ ଏପରିକି ରାଷ୍ଟ୍ରପତି ଭବନରେ ଯାଇକି ତାଙ୍କ କଥା ଗୁଞ୍ଜରିତ ହେଲା। କିନ୍ତୁ କଥାଟା କେଉଁଠି ଯାଇଥିଲା, ପଲ୍ଲୀରେ, ପଲ୍ଲୀର କଥା କେତେବେଳେ ଦିଲ୍ଲୀରେ ଶୁଭିଲା, ଯେତେବେଳେ ଆମେ, ଏଇଟା ସମସ୍ତଙ୍କ ପାଇଁ କଥା, ଦେଖିଲେ ଯେ ମୋ ମା ତାଙ୍କ ମା ବିଶ୍ୱପ୍ରେମୀ ବଳିଆଙ୍କର ମା ବସନ୍ତ ଦେବୀ, ତାଙ୍କ ପିତା ସଚ୍ଚିଦାନନ୍ଦ, ଯେତେବେଳେ ତାଙ୍କ ପିତା ଚାଲିଗଲେ ମା ତାଙ୍କର ବିଧବା ହେଇଗଲେ। ବିଧବା ଓଡ଼ିଶାରେ ଆପଣମାନେ ଜାଣିଥିବେ, ସବୁଠି ଓଡ଼ିଶା ବାହାରେ ମଧ୍ୟ ଅଛି, ପତି ଚାଲିଗଲା ପରେ ଶଙ୍ଖା ମଙ୍କା ପୁରା ଭଙ୍ଗା ହେଇକି ପୁରା ମାନେ ତାଙ୍କୁ ଏଭଳି ଅବସ୍ଥା କରିଦିଆଯିବ। ଦେଖିଲେ ଗୁରୁଦେବ ଯେ ମୋ ମା କେତେ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ମୋ ବାପା ଚାଲିଯିବା ପରେ ତାଙ୍କ ହାତରୁ ଶଙ୍ଖା ଭାଙ୍ଗିଦେଲେ, ସିନ୍ଦୁର ଲିଭେଇଦେଲେ, ଏବଂ କେହି ସାମ୍ନାରେ ନ କହିପାରିଲେ ମଧ୍ୟ ପ୍ରଚ୍ଛଦରେ କହିବେ, କ'ଣ ନା ଗୋଟେ ଶବ୍ଦ ଅଛି ଓଡ଼ିଆ ଲୋକ କଥାରେ ଅଲକ୍ଷଣୀ, କିଏ କହିବ ଏ ତାକୁ ଅଶୁଭ, ମାନେ ସେ ଶୁଭ ନୁହଁ, ତାକୁ ଦେଖା କରିକି ଯିବାନି, ଏସବୁ କଥା ଗୁଡ଼ିକ ରହିଛି। କିନ୍ତୁ ଆଜିର ସମାଜ ଭିତରେ ବିବାହଘର ହେବା ପରେ ମଧ୍ୟ ସିନ୍ଦୁର କାଚ ତ ପିନ୍ଧୁନାହାନ୍ତି, ତେଣୁ ଯେଉଁମାନେ ସିନ୍ଦୁର କାଚ ପିନ୍ଧୁନାହାନ୍ତି ଆମେ କ'ଣ କହିବା, ହେ ଦେଖୁନ ସିନ୍ଦୁର ବାହା ହିଁ ପଡ଼ିଛି, ସିନ୍ଦୁର କାଚ ପିନ୍ଧୁନି, ଆମେ ତାକୁ ସମାଲୋଚନା କରୁଛେ। କିନ୍ତୁ ସେ ଝିଅଟି ପ୍ରଚ୍ଛଦ ପଟରେ ଆଉ ଗୋଟେ କଥା ମୋତେ ଜାଣିବା ଉଚିତ, ଆମେ ଷ୍ଟାଇଲଟାକୁ ଦେଖିଲେ, ତାଙ୍କର ରଙ୍ଗ ଢଙ୍ଗକୁ ଦେଖିଲେ, ତା ପୂର୍ବରୁ ଆଉ ଗୋଟେ କଥା ଦେଖିବା ଉଚିତ, ଯଦି ତା ମନ ଭିତରେ ଗୋଟେ ଆଉ ଗୋଟେ କଥା ଥିବ ଯେ ଏରେ ମୁଁ ଜଣେ ଶଙ୍ଖା ସିନ୍ଦୁର ପିନ୍ଧିଛି ବୋଲି ମୋ ସ୍ୱାମୀ କେତେବେଳେ ଚାଲିଯିବ, ଯାହାକୁ ତ ବାହା ବସି ଗୋଟେ ବଡ଼ ହେଇଥିବ, 10 ବର୍ଷ 15 ବର୍ଷ କି 20 ବର୍ଷ ବଡ଼ ହେଉଛନ୍ତି, ତ ସିଏ ଚିନ୍ତନ କରୁଛନ୍ତି ଯେ ଆମେ ଜଣେ ଶଙ୍ଖା ସିନ୍ଦୁର ଆଜି ପିନ୍ଧିଥିବୁ କାଲି ପିନ୍ଧୁନଥିବୁ, ଆଜି ପିନ୍ଧିଥିବୁ କାଲି ମୋ ସ୍ୱାମୀ ମରିଗଲେ ଶଙ୍ଖା ସିନ୍ଦୁର ଭାଙ୍ଗିଦେବେ, ତା ପୂର୍ବରୁ ମୁଁ ନ ପିନ୍ଧିଲେ ମୋର କି କ'ଣ କରିବ। ଦେଖନ୍ତୁ ସମାଜ କେତେବେଳେ ବିଶୃଙ୍ଖଳିତ ହେଉଛି, ବିଶ୍ୱାସ ପାଇଁ ସବୁକିଛି ଠିକ୍ ଚାଲିବ, ଯେତେ ଅନ୍ଧବିଶ୍ୱାସ ପଶିଯିବ। କିନ୍ତୁ ଏସବୁ କାହିଁକି ତିଆରି ହେଇଥିଲା, ସିନ୍ଦୁର ଟିକେ ଲଗେଇଲେ ଜାଣିବେ ଯେ ଇଏ ଜଣେ ବିବାହିତ ନାରୀ, ତାକୁ ଦେଖିଲା ମାତ୍ରେ ଶାଳୀନତାର ସହିତ କଥାବାର୍ତ୍ତା କରିବ, ତାଙ୍କୁ ଦେଖିଲା ମାତ୍ରେ ଜଣେ ମା ବୋଲି ଭାବିବ, କିମ୍ବା ତାଙ୍କୁ ଦେଖିଲା ମାତ୍ରେକେ ସେ ଜାଣିପାରିବ ଯେ ଇଏ ହେଉଛନ୍ତି ଜଣେ ବିବାହିତା ନାରୀ, ମୁଁ ତାଙ୍କଠାରୁ ଦୂରେଇକି ରହିବି। କିନ୍ତୁ
କିନ୍ତୁ ତାକୁ ନେଇକି ଯେତେବେଳେ ଗୋଟେ ପରମ୍ପରା କରି ଦିଆଗଲା, ସେତେବେଳେ କ'ଣ ହେଲା? ଯେତେବେଳେ ତାକୁ ନେଇ ଗୋଟେ ଅନ୍ଧବିଶ୍ୱାସ କରି ଦିଆଗଲା, ଏଇଲୋ ତୁ ସ୍ୱାମୀ ପାଇଁ ପିନ୍ଧିଛୁ, ହଁ ଶଙ୍ଖା ପଡ଼ିଗଲା, ଏମିତି ହେଇଯିବ। ଆପଣମାନେ ମଧ୍ୟ ଅନେକ ଜାଗାରେ ଦେଖୁଥିବେ, ଏଇଟା ନକଲେ ବିଧବା ହେଇଯିବ। ତ ଆପଣମାନେ କୁହନ୍ତୁ, କାହାର ଇମୋସନ ନାହିଁ? ଜଣଙ୍କୁ ପଚରାଗଲା, ଜଣଙ୍କୁ ଡକାଗଲା, ଜଣ ପଚରାଗଲା ହେଲା, ତାଙ୍କୁ ପଚରାଗଲା ଯେ ଯଦି ଆପଣଙ୍କର ପୁଅଟା ମରିଯାଏ ଆପଣଙ୍କୁ କେମିତି ଲାଗିବ? କହିଲେ କ'ଣ ହେଲା, ମୋ ପୁଅ ମରିଯିବ? ଆପଣ ମୋତେ କହୁଛନ୍ତି ମୋ ପୁଅ ମରିଯିବ, କି କଥା ଆପଣ କହୁଛନ୍ତି? ମୋ ଭେଳା ବୁଡ଼ିଯିବ, ମୋର ଧନ ସମ୍ପତ୍ତି ଯାହା ଥିଲେ କ'ଣ ହବ? ମୋ ପୁଅ ଚାଲିଗଲେ ସବୁ ଶୂନ୍ୟ, ଆଉ କ'ଣ ମୋ ଜୀବନର ଲାଭ ଅଛି? କେବଳ ପଚାରୁଛି ଆପଣଙ୍କୁ, ଆପଣ ଏମିତି ହୁଅନ୍ତୁନି। ଯଦି ଆପଣଙ୍କ ଭାଇର ପୁଅ ଯଦି ଚାଲିଯାଏ ଆପଣଙ୍କୁ କେମିତି ଲାଗିବ? ଦୁଃଖ ଲାଗିବ, ଯାହା ବି ହେଲେ ମୋତେ କେମିତି ଦୁଃଖ ନା ଲାଗିବ କହିଲେ ଦେଖିବା। ଯଦି ଆପଣଙ୍କ ପଡ଼ିଶାରେ କିଏ ଯେ ଚାଲିଯାଏ, ଯାହା ବି ହେଲେ ମୁଁ ଟିକେ ସହାନୁଭୂତି ଯାଇ ଦେଖିବି, ଯାଇକି ଆଉ କ'ଣ ହେଲା ଯାଇକି ଏମିତି କହିବି। କି ତମେ ଜଣଙ୍କୁ ଜାଣିନେ ସେ ତମକୁ ବି ଜାଣିନି, ତମେ ତାଙ୍କୁ ଜାଣିନେ ସେ ତମକୁ ଜାଣିନାହାନ୍ତି। ତାଙ୍କର ଯଦି ଗୋଟେ ପୁତ୍ରଟେ ପଡ଼ିଗଲା, ତମେ ପେପରରେ ପଢ଼ିଲ ଯେ କାହାର ଗୋଟେ ପୁଅ ମରିଯା, ଆପଣ କ'ଣ କହିବେ? ତମକୁ କେମିତି ଲାଗିବ? ନା ମତେ କିଛି ଲାଗିବନି, କାହିଁ କିଛି ଲାଗିବନି ରେ ସଜ, ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ, କାହିଁକି କିଛି ଲାଗିବନି? ନା ନିଜ ପୁଅ ସହିତ ଯେତେ ଆଟାଚମେଣ୍ଟ, ନିଜ ପୁଅକୁ ଯେତେ ମୋର ବୋଲି ଭାବିଛନ୍ତି, ନିଜ ଭାଇର ପୁଅକୁ ସେତିକି ମୋର ବୋଲି ଭାବିନାହାନ୍ତି, ତାପରେ ନିଜ ପଡ଼ିଶାର ପୁଅକୁ ସେତିକି ଭାବିନାହାନ୍ତି, ଏବଂ ବାହାର ଯାହାକୁ ଚିହ୍ନିନାହାନ୍ତି ତାକୁ ମଧ୍ୟ ନିଜର ବୋଲି ଭାବିନି, ତାଙ୍କ ସହିତ କିଛି ଭାବ ନାହିଁ, କିମ୍ବା ତାଙ୍କ ସହିତ କୌଣସି ଇମୋସନ ନାହିଁ, ଭାବ ନାହିଁ। ଯେଉଁଠି ଭାବ ରହିଛି ସେ ଭାବକୁ ନେଇ ଯେତେବେଳେ ଆମେ ଭାବ ପ୍ରବଣତା କରିଦେବା, ସେତେବେଳେ ଅନ୍ଧବିଶ୍ୱାସ ପ୍ରବେଶ କରିଯିବ। ତେଣୁ ଆଜିର ସମାଜ ଭିତରେ ଆମେ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା, ଗୁରୁଜନମାନେ ମଧ୍ୟ ଲଘୁଜନମାନଙ୍କୁ ଉଚିତ ବ୍ୟବହାର, ଉଚିତ ବାଟ ଦେଖାଇବା ଉଚିତ। ତତ୍ସହିତ ସମାଜକୁ ଆଗକୁ ନେବା ଉଚିତ, ତେବେ ଯାଇକି ଏ ସମାଜ ଗୋଟେ ନୂତନ ଶିକ୍ଷା ପାଇବ, ଆଉ ଆପଣମାନଙ୍କ ଭିତରେ ଥିବା କର୍ମ, ଜ୍ଞାନ, ଭକ୍ତି ସେତେବେଳେ ପ୍ରଭାବଶାଳୀ ହେବ ଯେତେବେଳେ ଆପଣ ନିଜେ ଆଚରଣ କରିବେ, ଏବଂ ଯାହା ଆପଣଙ୍କ ଜୀବନରେ ଘଟିଛି ସମାଜରେ ଯେମିତି ସେଭଳି କିଛି ନ ଘଟିବ। ମୋତେ ଅନେକ ପଚାରନ୍ତି, ଗୋପାଳ ଭାଇ ଆପଣ ଯୁବ ସଂସ୍କାର କାର୍ଯ୍ୟକ୍ରମ କାହିଁ କରନ୍ତି? ସେତେବେଳେ ତାଙ୍କୁ ଗୋଟିଏ କଥା ଏ ସେବକ କହେ ଯେ ସେମାନେ ମୋର ପୁଅ ହେଇଥାନ୍ତେ କିମ୍ବା ସେମାନେ ମୋର ଭାଇ ହେଇଥାନ୍ତେ, ତାହେଲେ ସେମାନେ କ'ଣ ମଦ ପିଇ ଗଣନ୍ତି, ମୋର କିଛି ଚିନ୍ତା ନଥାନ୍ତା? କଲେଜରେ ପଢ଼ୁଥିବା ସମୟରେ ଗୋଟେ ପିଲାଟିଏ, ସେ କ'ଣ କଲା, କଲେଜର କ୍ଲାସ୍ରେ ସାର୍ ନାହାନ୍ତି, ସିନିୟର ପିଲା, ବସିକି ସେ କ'ଣ କହିଲେ ସିଗାରେଟ୍ ଟାଣୁଥାନ୍ତି, ସିଗାରେଟ୍ ଟାଣୁଥାନ୍ତି ହେଲେ ମୁଁ ଯାଇକି ପହଞ୍ଚିଗଲି, ମୁଁ ସେ କ୍ଲାସ୍ରେ ଥାଏ, ମୁଁ କହିଲି ଆପଣ କ'ଣ ଏଇଟା ଆପଣ ଗ୍ୟାସ୍ କରୁଛି, କ'ଣ ପାଇଁ ଆପଣ ସେ କ୍ଲାସ୍ରେ ଏଠି କ'ଣ ପାଇଁ ସିଗାରେଟ୍ କ'ଣ ପାଇଁ ନେଉଛନ୍ତି? କଲେଜରେ ହେଉଛି ଗୋଟେ ସରସ୍ୱତୀଙ୍କର ମନ୍ଦିର, ମଣିଷ ଗଢ଼ିବାର କାରଖାନା, ତା ଭିତରେ କାହିଁକି ସିଗାରେଟ୍ ଟାଣୁଛନ୍ତି? ମୋର ଆଉ ଗୋଟିଏ ସାଙ୍ଗ ଥିଲା, ସିଏ ପିଲା ଯିଏ ଟାଣୁଥିଲା, ସିଏ ରାଗିକି ଏମିତି ଅନେଇଲା ପୁରା, ଏମିତି ରାଗି ନାଲାଗି କରି ମୋତେ ଅନେଇଲା ପୁରା, ଆଉ ମୋତେ ଯେଉଁ ଟାଣି ଆଣିଲା, ଆଣି ତାକୁ ବୁଝୁଛି ଭାଇ ତ ବ୍ୟସ୍ତ ନାହିଁ, ମୋ ସାଙ୍ଗ ମୋ କହିଛି ଟାଣି ଆଣିଲା, ଆଉ ତୁ ମୋତେ ଲାଗୁଛୁ ସେ ମାର୍ପିଟ୍ କରିବେ, ଇଏ କରିବେ, ଏଇଟା ସବୁ କ'ଣ ଠିକ୍ ଅଛି ନା? ତୁ ଜାଣିନୁ ସିଏ ହେଉଛନ୍ତି ସିନିୟର ପିଲା, ସିନିୟର ପିଲାଙ୍କୁ କିଛି କୁହାଯାଏନି, ଆଉ ସେ ମୋତେ କଲେଜରେ ମୁଁ ନଉଥାଏ, ସିନିୟର ପିଲା ତାଙ୍କୁ କୁହାଯାଏନି କିଛି। ମୁଁ କହିଲି ନା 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 ନା, ଇଏ ଭୁଲଟା ଇଏ କଲେଜ ଭିତରେ ସୃଷ୍ଟି ହେଇଛି, ଇଏ ଭୁଲଟା ସୃଷ୍ଟି ହେଇଛି କୁସଙ୍ଗରୁ ସୃଷ୍ଟି ହେଇଛି, ଇଏ ଭୁଲଟା ସୃଷ୍ଟି ହେଇଛି ପରିବାର ଭିତରେ, ବାପ ମାଆଙ୍କ ପାଖରୁ ହିଁ ଆଗେ ଆରମ୍ଭ ହବ। କାରଣ ବାପ ମାଆ ତାକୁ ଏକ ଛୋଟବେଳୁ ଖାଇବା ପାଇଁ ଦେଇଛନ୍ତି,
ପିଇବା ପାଇଁ ଦେଇଛନ୍ତି, ତା ପାଇଁ ଘର କରିଦେଇଛନ୍ତି, ଜମି କରିଦେଇଛନ୍ତି, ଭଲ ମାନେ ଇନ୍ସୁରାନ୍ସ LIC ସବୁ କରିଦେଇଛନ୍ତି, କେମିତି ପୁଅକୁ ଅସୁବିଧା ନ ହବ। କିନ୍ତୁ ପୁଅକୁ ଶିଖେଇ ନାହାନ୍ତି ସମାଜରେ କେଉଁ କର୍ତ୍ତବ୍ୟ କରିବା ଉଚିତ, ତମର ଦାୟିତ୍ୱଟା କ'ଣ ତାକୁ ଜଣେଇ ନାହାନ୍ତି। ଯଦି ଗୋଟେ ସାଧୁ ସନ୍ଥ ଯଦି କ'ଣ କରିଲେ କ'ଣ ଦେଖିବ, କି ଭାଷା କହିକି ଲେଖା ହବ, କେତେ ପ୍ରକାର କମେଣ୍ଟ କରିକି ଲେଖା ହବ, ଏର ଅର୍ଥ ନୁହେଁ ଯେ ଭୁଲ କରୁଛି ନା କୁହେ ସେବକ ସପୋର୍ଟ କରୁନି। କିନ୍ତୁ ନିଜ ପୁଅ ଯେତେବେଳେ ଗୋଟେ ଭୁଲ କରିଦେଇଥିବ, ତମେ କାହିଁକି ଏମିତି ହେଉଛ କହିଲ, ଆମ ପୁଅଟା ତ ଯାହା ତ ଭୁଲ କରିଛି କରିଛି, କ'ଣ ସେଠି 5 ଲକ୍ଷ ଟଙ୍କା ଦେଇଦେଇକି କ'ଣ ସେଟାକୁ ଇଏ କରିଦେଲେ ହବନି, ଯାହା ହବ ତମେ ଯାଉନ, ତମର କେମିତି କ'ଣ ସମାଧାନ କରିଦେଉନ କାହିଁକି ନା ଏଠି ଆପଣଙ୍କର ନିଜର ପୁଅ ନିଜର ଝିଅ ବୋଲି, ମୋର ପୁଅ ମୋର ଝିଅ ବୋଲି। କିନ୍ତୁ ଆପଣମାନେ ଜାଣିଥାନ୍ତୁ ଏଇ ଯେଉଁ ମୋହାନ୍ଧ ହେଇକି ବିଚାରଶୀଳ ନ ହେଇକି ଆପଣ ଯେଉଁ କର୍ତ୍ତବ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, କର୍ତ୍ତବ୍ୟର ଦ୍ୱାହି ଦେଇକି ଯେଉଁ କାର୍ଯ୍ୟଟି ଆପଣ କରୁଛନ୍ତି ନା, ତାକୁ ଆପଣମାନଙ୍କୁ ହିଁ ଭୋଗ କରିବାକୁ ପଡ଼ିବ, ଆଉ କାହାକୁ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଏକଥା ମଧ୍ୟ ଆପଣମାନେ ଜାଣିଥାନ୍ତୁ ଯୁବପିଢ଼ିମାନେ, ଯଦି ଆପଣମାନଙ୍କୁ ଆପଣମାନଙ୍କ ପରିବାର ଭିତରେ ଯଦି ଶାସନ କରୁନାହାନ୍ତି, ଉତ୍ତମ ଶିକ୍ଷା ନ ଦେଉଛନ୍ତି, ଆପଣଙ୍କ ପ୍ରତିଯୋଗିତାରେ ହଁ ମାରି ଚାଲିଛନ୍ତି, ଆପଣ ମା ବନ୍ଧୁ ସେ ବାପା ମା ହେଇଥିଲେ ବି ସେ ହେଉଛନ୍ତି ଆପଣମାନଙ୍କର ପ୍ରଥମ ଶତ୍ରୁ। ଆଉ ଏଇ କଥା ଆପଣମାନଙ୍କୁ କାହିଁ କହୁଛି, ଜଣେ ଗାଡ଼ି ଚଲେଇକି ଯାଉଛି ମଦ ପିଇଛି, ମଦ ପିଇଛି ଗାଡ଼ି ଚଲେଇକି ଯାଉଛି, ମଦ ପିଇଛି ସେ କ'ଣ କରିବ, ହାତଟାକୁ ଛାଡ଼ିଦେବ, ଷ୍ଟାଇଲ ମାରିବ। ଯେତେବେଳେ ମୁଁ ନିଜେ ଦେଖିଲି ଗାଡ଼ିଟି କ'ଣ ହେଲା, ଜଣଙ୍କ କୁଟି ହେଇଗଲା, ସିଏ ମରିଲେ ଆଉ 3 ଜଣ ତାଙ୍କ ସହିତ ମରିଲେ। ତେଣୁ ଆପଣମାନେ ଭଲ ଭାବରେ ଜାଣିଥିବେ ଗୋଟେ ଗଛ ଅଛି, ଗୋଟେ ନିର୍ମୂଳି ଲତା ଗୋଟେ ଗଛ ଅଛି, ସେ ଗଛର ତାର ମୂଳ ନଥାଏ। ଏ ସମାଜରେ ଯେଉଁମାନେ କୁସଂସ୍କାର ମାନେ ଚାରିଆଡ଼େ କୁସଂସ୍କାର ମଦ ପିଅନ୍ତି, ଇଏ କରନ୍ତି, ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତି, ସେମାନେ ହେଉଛି ନିର୍ମୂଳି ଲତା। ନିଜ ବାପା ମାଆଙ୍କୁ ପିଟୁଥିବେ, ନିଜ ବାପା ମାଆଙ୍କୁ ଅସମ୍ମାନ କରୁଥିବେ, ବାହାର ଲୋକଙ୍କୁ ଅସମ୍ମାନ କରୁଥିବେ, ନିଜ ବାପା ମାଆଙ୍କୁ ମାରୁଥିବେ ଏବଂ ଅନ୍ୟକୁ ମାରିବା ପାଇଁ ମଧ୍ୟ ପଛଉନଥିବେ। ଏ ହେଉଛି ନିର୍ମୂଳି ଲତା। ଯେଉଁ ଗଛ ଉପରେ ପକେଇଦେବ ତାର ମୂଳ ନାହିଁ, ସେ କିଛି ଦିନ ପରେ କ'ଣ ହବ, ଏଇଟା ଛୋଟବେଳେ ଏଇଟା ମୁଁ ଦେଖିଛି, ଯେଉଁଟା କହୁଛି ଏଇଟା ଅନୁଭୂତିର ବାସ୍ତବ କଥାଟା କହୁଛି, ଛୋଟବେଳେ ଦେଖିଛୁ ଆଉ କିଛି ପିଲା ଥାଆନ୍ତି, ସେ କ'ଣ କରନ୍ତି ଗଛରେ ପଳାଇ ନେଇଯିବେ, ସେଇ ସ୍କୁଲ ଗଲାବେଳେ ଜଣଙ୍କ ଘର ବାଟ ଦେଇକି ଯିବେ, ସେ ଲୋକଟି କହିଲା ଆମ ବାଡ଼ିରେ ଆମ୍ବ ହେଇଛି, ଏଇ ବାଟ ଦେଇକି ତମେ କେହି ଯାଇପାରିବନି। ଇଏ ପିଲା କ'ଣ କଲେ ନା, ସେ ଗୋଟେ ଗଛରୁ ନିର୍ମୂଳି ଲତା ପୁଳା କ'ଣ ନେଇଆଇଲେ, କହିଲେ ହଉଥିଲେ ଆମେ ତମ ଘର ବାଟ ଦେଇକି ଯିବୁ। ସେ କ'ଣ କଲେ ସବୁ 2-4 ଟା ଖଣ୍ଡେ ତାଙ୍କ ଗଛ ଉପରେ ଆମ୍ବ ଗଛ ଉପରେ ଫୋପାଡ଼ିଦେଲେ। ମାତ୍ର ଯାଇଛି 2 ମାସ ଖଣ୍ଡେ ଯାଇଛି, ସେ ଗଛଟା ପୁରା ଘେରେଇଦେଲେ, ତା ପରବର୍ତ୍ତୀକୁ ଆଉ ବଉଳ ହେଲାନି କି ଆମ୍ବ ବି ଆଉ ହେଲାନି। ମାନେ ଇଏ ହେଉଛି କେମିତିଆ ଚିନ୍ତାଧାରା ପ୍ରତି। ତେଣୁ କରି ସମାଜ ଭିତରେ ନିର୍ମୂଳତା ମାନଙ୍କୁ ତିଆରି କରନ୍ତୁନି, ଯିଏ ନିଜେ ମରିବ ଅନ୍ୟକୁ ମଧ୍ୟ ମାରିବ, କାହିଁକି ନିଜେ ମରିବ ଆଉ 10 ଖଣ୍ଡେ ଯିଏ ଥିବ ତା ବେଳେ ତିଆରି କରିଦେଇ ଯାଇଥିବ। ତେଣୁକରି ଏସବୁ କଥାକୁ ସକାଳ ସମୟ ଆପଣମାନଙ୍କୁ ପ୍ରତିଦିନ ସକାଳ କହୁଛି, ଆପଣଙ୍କ ପରିବାରର ମୁଁ କ'ଣ କହୁଛି, ଆପଣମାନଙ୍କର ପୁତ୍ର ଏ ସେବକ, ଆଉ ମୁଁ ସେମିତି ଆର୍ଟିଫିସିଆଲି କରିକି କରିକି ନାହିଁ ନାହିଁ ସେମିତି ନୁହଁ, ଭାଗବତ କହୁଛନ୍ତି କ'ଣ, ଜୀବର ଗତି ଅନୁଭବ ଭବି କହି ସେ ମାଧବ। ଗୋବିନ୍ଦ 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 ଗୋବିନ
କହନ୍ତି କରେ କର ଧରି ହାତକୁ ହାତ ଧରି ଦେଇଛନ୍ତି ଭଗବାନ କୃଷ୍ଣ ଉଦ୍ଧବଙ୍କ ହାତକୁ ଧରିଛନ୍ତି ଏବଂ କହୁଛନ୍ତି ଉଦ୍ଧବ ତୁମକୁ ବା କ'ଣ କହିବି ତୁମେ ତ ହେଉଛ ଦେବତାମାନଙ୍କର ଗୁରୁ ଯିଏ ବୃହସ୍ପତି ତାଙ୍କ ଶିଷ୍ୟ ଆଉ ତୁମ ଭିତରେ ତ ଜ୍ଞାନ ବୁଦ୍ଧିରେ ଅଭାବ ନାହିଁ ମୁଁ କେବଳ ଏତିକି କଥା କହିବା ପାଇଁ ଚାହୁଁଛି ତୁମେ ହେଉଛ ମୋର ମିତ୍ର ସୁମିତ୍ର ଅଟୁ ଯେବେ ମୋର ତୁମେ ତ ହେଉଛ ମୋର ମିତ୍ର ଯଦି ତୁମେ ମୂତ୍ର ଅଟ ଯାହା ମୁଁ କହୁଛି ଟିକେ ଶୁଣ ଆଉ ମୁଁ ଏକାନ୍ତରେ ଥିଲାବେଳେ ତୋ ନାମ ଭଜୁଥାଏ ଆଉ ତୁମର ବହୁତ ପ୍ରିୟ ଏକ ଭଗବାନ କୃଷ୍ଣ ସମସ୍ତଙ୍କୁ କେମିତି ଆପଣାର କରୁଛନ୍ତି ଏଠି ସଂସାର ଭିତରେ ଆପଣମାନେ ମଧ୍ୟ ଶିଖନ୍ତୁ ଅନ୍ୟମାନଙ୍କୁ ଆପଣାର କରିବା ପାଇଁ ପରିବାର ଭିତରେ ଆପଣ ସମସ୍ତେ ସମସ୍ତଙ୍କୁ ଆପଣାର କରନ୍ତୁ ଏଠି ଆପଣାର କରିବା ଶିଖନ୍ତୁ ଯଦି ଆପଣାର କରିବା ଶିଖିଯିବେ ନା ତାହେଲେ ପରିବାର ଗଢ଼ି ଉଠିବ ପିଲାମାନଙ୍କୁ ମଧ୍ୟ ଶିଖାନ୍ତୁ କେମିତି ଆପଣାର କରିବେ ଆପଣ ଭାଗବତ ଭାରତବର୍ଷ ଏମିତିଆ ଗୋଟେ ଦେଶ ରାମାୟଣ ଭାଗବତ କିଏ ବା ନ ଜାଣିଛି କେବଳ ସମାଜରେ ଏ ଭାଗବତ ରାମାୟଣ ଜାଣିବା କେବଳ ନାଚ ଗୀତରେ ଚାଲିଗଲା କଂସ ମରିବ ବଡ଼ ଆନନ୍ଦ ହେବ କୃଷ୍ଣ ଜନ୍ମ ହେବ ଖେଳନା ବଣ୍ଟା ହେବ ରାମ ଜନ୍ମ ହେବେ ଆନନ୍ଦ ହେବ ରାମ ଫେରିବେ ଦୀପାବଳି ହେଇଯିବ କିନ୍ତୁ କଥାର ମର୍ମକୁ ଆଜି ଆମେ ତାର ଗଭୀରତାକୁ ଆଜି ଆମେ ଯିବାକୁ କେତେବେଳେ ପ୍ରଚେଷ୍ଟା କରୁ ଆଉ ଏଇଥିପାଇଁ ଆଜିର ଆଗାମୀ ଉତ୍ତର ଦାୟ ଆପଣମାନଙ୍କର ପରିବାରର ଦାୟ ଆପଣମାନଙ୍କର ଭବିଷ୍ୟତ ସେମାନେ ଧୀରେ ଧୀରେ ନଷ୍ଟ ହେବାକୁ ଚାଲିଛି କେଉଁ ଧନ ସମ୍ପତ୍ତି ଆପଣ ରଖିଛନ୍ତି ଯଦି ସେମାନେ ଉତ୍ତମ ନ ହେବେ ଦିନ ରାତି ଏସବୁ ଏକ କରିଛି କେବଳ ସେଇମାନଙ୍କୁ ଆପଣାର କରିବି ସେଇ ଯୁବପିଢ଼ିମାନଙ୍କୁ ଗଢ଼ିବି କାହିଁକି ନା ସେ ଯୁବପିଢ଼ିମାନେ ସେ ପୁଅ ଝିଅମାନେ ହିଁ ଆପଣମାନଙ୍କୁ କେତେବେଳେ ଶାଶୁ ଶ୍ୱଶୁର କେତେବେଳେ ଆପଣମାନଙ୍କର ଜୋଇ ହେଇକି କେତେବେଳେ ଆପଣମାନଙ୍କର ପୁଅ ହେଇକି ସେଇମାନେ ହିଁ ହସେଇବେ ତେଣୁକରି ଆମେ ହସିବା ଏବଂ ଅନ୍ୟକୁ ହସେଇବା ଏବଂ ଆନନ୍ଦରେ କହିବା ଭଜମନ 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 ভাবরে ভাবরে ভাগবত